ବନ୍ଧୁମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2026ର ପ୍ରଥମ ପୃଷ୍ଠା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ନିଜକୁ ନିଜେ ଆଇନାରେ ଦେଖନ୍ତୁ ଆଉ କୁହନ୍ତୁ, କ'ଣ ସତରେ ମୁଁ ପ୍ରସ୍ତୁତ ଅଛି କି? ଆଉ କ'ଣ ସତରେ ମୁଁ ସବୁ ପରିସ୍ଥିତିକୁ ସାମ୍ନା କରିପାରିବି? ଆଉ ଆପଣମାନେ ନିଜ ଜୀବନଶୈଳୀକୁ ପ୍ରଥମେ ଦେଖନ୍ତୁ ଆଉ ଚିନ୍ତା କରନ୍ତୁ, କ'ଣ ଠିକ୍ ଭାବେ ନିଜ ଡେଲି ରୁଟିନକୁ ଆପଣମାନେ ଫଲୋ କରୁଛନ୍ତି? ଯଦି ନା, ତାହେଲେ ଆଜିଠାରୁ ନୁହଁ, ବରଂ ଏବେଠାରୁ ହିଁ ତାକୁ ଫଲୋ କରନ୍ତୁ। କାରଣ ଏହା ଗୋଟିଏ ଦିନର ନ୍ୟୁ ଇୟର ରିଜଲ୍ୟୁସନ୍ ନୁହଁ, ଏହା ବର୍ଷ ସାରା ପାଇଁ ଅଟେ। କାହିଁକି ନା ଆପଣ ଯେମିତି ମଞ୍ଜି ପୋତିବେ, ଠିକ୍ ସେଇ ମଞ୍ଜିର ଫଳ ହିଁ ଆପଣମାନେ ପାଇପାରିବେ। ଆପଣମାନଙ୍କୁ ଆଜି ମୁଁ ତିନୋଟି ଚାବିକାଠି ଦେଉଛି, ଯାହାଦ୍ୱାରା କି ଆପଣମାନେ ନିଜ ଜୀବନର ବନ୍ଦ ଥିବା ତାଲାକୁ ଖୋଲିପାରିବେ। ଆଉ ବନ୍ଧୁମାନେ, କହିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଲାଇକ୍ ସହିତ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ବନ୍ଧୁମାନେ, ଫାଷ୍ଟ ଚାବି ହେଉଛି ସମୟ, ସେକେଣ୍ଡ ଚାବି ହେଉଛି ଜ୍ଞାନ, ଥାର୍ଡ ଚାବି ହେଉଛି ଡିସିପ୍ଲିନ୍। ଏହି ତିନୋଟିକୁ ଯଦି ଆପଣମାନେ ସଠିକ୍ ଭାବରେ ଫଲୋ କରିବେ, ତେବେ ଆପଣଙ୍କୁ ସକ୍ସେସଫୁଲ୍ ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି। ଆମେ ଯେଉଁ ଅନ୍ନ ଖାଉଛେ, ସେହି ଅନ୍ନ ଗୋଟିଏ ଦିନର ପରିଶ୍ରମର ଫଳ ନୁହେଁ। ଏହା ତିଆରି ହେବା ପାଇଁ ବର୍ଷ ବର୍ଷର ପରିଶ୍ରମ ଲାଗିଥାଏ, ଯାହାକୁ କି ଜଣେ ଚାଷୀ ତାର ମୁଣ୍ଡର ଝାଳ ତୁଣ୍ଡରେ ମାରି, ଆଳସ୍ୟକୁ ଭୁଲି ଯାଇ କଠିନ ପରିଶ୍ରମ କରି ଚାଷ କରିଥାଏ। ବନ୍ଧୁମାନେ, ସେହିପରି ଭାବେ ଆପଣମାନେ ଏହି ବର୍ଷକୁ ଚାଷ ଜମି ଭାବି ଜଣେ ଚାଷୀ ପରି ଅଗାଧ ପରିଶ୍ରମ କରନ୍ତୁ ଆଉ ସେ ପରିଶ୍ରମର ଫଳ ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ନିଜକୁ ଏଭଳି ଭାବେ ଗଢ଼ି ନିଅନ୍ତୁ, ଯେମିତି ନିଜକୁ ନିଜେ ଦେଖି ଖୁସି ହେବେ ଆଉ ଆପଣମାନଙ୍କ ଭିତରେ ମଧ୍ୟ ଗୋଟିଏ ଅଲଗା ପ୍ରକାରର କନଫିଡେନ୍ସ ଆସିବ। ଜୀବନରେ ଗୋଟିଏ କଥା ମନେ ରଖିବେ, ଜୀବନରେ ଯେକୌଣସି ପରିସ୍ଥିତି ବି ଆସୁ, ଆପଣ ପ୍ରଥମେ ସେଠି ନିଜକୁ ହିଁ ପାଇବେ ଆଉ ସେ ପରିସ୍ଥିତିର ସାମ୍ନା ପ୍ରଥମେ ଆପଣ ନିଜେ ହିଁ କରିବେ। ଦୁନିଆକୁ ଭୟ କରିବା ଦରକାର ନାହିଁ। ଆପଣଙ୍କର ଗୋଟିଏ ଗୋଲ୍ ବା ଏମ୍ ରଖନ୍ତୁ, ତାକୁ କେମିତି ପାଇବେ ସେ ବିଷୟରେ ମ୍ୟାନିଫେଷ୍ଟ ବି କରନ୍ତୁ। ମନରେ ପଜିଟିଭ୍ ଥଟ୍ ସବୁବେଳେ ରଖନ୍ତୁ। ଯେତେବେଳେ ଆମେ ନିଜେ ପଜିଟିଭ୍ ରହିବା, ସେତେବେଳେ ଆମ ଭିତରେ ନେଗେଟିଭ୍ ଏନର୍ଜି ମଧ୍ୟ ଆପେ ଆପେ ନଷ୍ଟ ହୋଇଯିବ। ଆଉ ବନ୍ଧୁମାନେ, ଆପଣମାନଙ୍କର ଇଏ ବର୍ଷର ନ୍ୟୁ ଇୟର ରିଜଲ୍ୟୁସନ୍ କ'ଣ, ତାକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆଉ ତାକୁ ମଧ୍ୟ ପୁରା କରିବା ପାଇଁ ପୁରା ଜୋର ଲଗାଇ ଦିଅନ୍ତୁ। ବନ୍ଧୁମାନେ, ଜୟ ଜଗନ୍ନାଥ।